ନିଫାତ ହରକାତ ତମ୍ଭି ହେନ୍ ତକରାର କୋ ହିଙ୍ଗ ମନ୍ଦ ରାଉଣ୍ଡ ହିତଙ୍ଗର ଇଲେକ୍ସନ୍ସ କମିଶନ ଉକି ଇବା ମି ପ୍ରୋଗବାନି ଏବେ ଫ୍ରୁଙ୍ଗେ କାଉମି ମି ଏବେ ଫ୍ରୁଙ୍ଗେ ଜିମ୍ମା ଏବେ ଫ୍ରୁଙ୍ଗେ ମି କାନୁନି ଜିମ୍ମା କ ବାୟତ ରାଉ ନହମ ସୁଆ କଲ୍ଲମ ରେନୁ ଏ ମିଫାଦ କାନ୍ତ ତକରାର କୁକୁର ମୁନ୍ଦ ରାମେନ୍ନ କାଣ୍ଡ ଫେନେ ଇଲେକ୍ସନ୍ସ କମିଶନ ଫରାତ ଅଳୁବା ଏବେ ସ୍ପିଏ ବଳେ ହମ ଏକାଣି ଖମେ ଦିମାଗି ମାଖମେ ତହଗେ କୁରାଂ ଏ ପୋଲିସ ମରିସ ପୋଲିସ ସର୍ଭିସ ଏକାଣ୍ଡ କମାବେହେ ಹಾಸ್ಕ ಎಲೆಕ್ಟ್ರಾನ್ಸ್ ಕಮಿಷನ್ ಮಿದನ್ ಹಿಂಗೆ ಕುರಂಜಿ ಮಸಕ್ಕತ್ತ ನುಕುರೆ ಅಂತ ಆಕಾಂಗ ಮಾಡೋಣ ಫಾಹ ಕೊಲ್ಲ